ପୋଲିସ ବାବୁ ଆଜି ପିଇକିରି ଆଜି ରାଜରାସ୍ତା ଉପରେ, କିନ୍ତୁ ଗୋଟେ ଲୋକଟେ ପିଇଲେ ତା ପେତା ପିଇ ଆଜି ଆଇନ କାନୁନ ତାକୁ କୁଆଡ଼େ କ'ଣ କରି ଦେଇ ଯାଉଛନ୍ତି। ଆପଣ କୋଉଠୁ କହୁଛନ୍ତି? ମୁଁ ଗୋଟେ ଆଜ୍ଞା ମୋ ନାଗରିକ କୁବୁଡ଼ାର ଭାଇ ମାନେ ଦେଖନ୍ତୁ, ଇଏ ହଉଛି ଗଞ୍ଜାମ ଜିଲ୍ଲା ବୁକୁଡ଼ା। ଇଏ ଦେଖନ୍ତୁ, ବୁକୁଡ଼ା ଥାନାର ଷ୍ଟାଫ ହୁଏ। ଦେଖନ୍ତୁ ପ୍ରଶାସନ, ନବୀନ ପ୍ରଶାସନ କୋଉ ଭଳିଆ ଦେଖନ୍ତୁ। ସୀତାରାମ ମଲ୍ଲିକ ଏଇଠି ଧରୁଛନ୍ତି ନା କଣ? ଆହୁରି ଧରୁଛନ୍ତି, ଧରୁଛନ୍ତି ଆହୁରି କଣ? ଦେଖ ସାଇଡ଼ରେ ଧରୁଛନ୍ତି, ଉଠ ଭଲେଇକିରି। ପୋଲିସ ବାବୁ ଆଜି ପିଇକିରି ଆଜି ରାଜରାସ୍ତା ଉପରେ, କିନ୍ତୁ ଗୋଟେ ଲୋକଟେ ପିଇଲେ ତା ପେତା ପିଇ ଆଜି ଆଇନ କାନୁନ ତାକୁ କୁଆଡେ କଣ କରି ଦେଇ ଯାଉଛନ୍ତି। ଆପଣ କୋଉଠୁ କହୁଛନ୍ତି? ମୁଁ ଗୋଟେ ନାଗରିକ ବୁକୁଡ଼ାର। ଆପଣ ଏଇ କୋଉଠିର ଷ୍ଟାଫ? ଇଏ ଗଞ୍ଜାରୁ ଆଜି ଆସିଛନ୍ତି। ତାଙ୍କ ନାଁ କଣ? ନେଇଛନ୍ତି ବୁକୁଡ଼ାରେ। ତାଙ୍କ ନାଁ କଣ? ନାଁ କହିପାରିବି ଆଜ୍ଞା। ଆପଣ ଜାଣିନାହାନ୍ତି କି? ଆଜ୍ଞା ପକେଟରେ ପକେଟ କଣ ଅଛି ଦେଖନ୍ତୁ। ତାଙ୍କର ଦୁଇ ଜଣ ଷ୍ଟାଫ ଆଇକିରି ଉଠେଇକିରି ନେଲେଣି କଲେଜ ହବେ। ଭଲେଇକିରି ଭଲେଇ କର, ପୁରା ହିଟ ହେଲା ଭଳିଆ ବୈଠା କର। ଆଉ ଧରୁଛନ୍ତି।